ଶିଶୁ ଭାଇ ଭଉଣୀ, ଆସ ଆଜି ଆମେ ଜାଣିବା ଆଉ ଜଣେ ଯୋଗ ଜନ୍ମ ମହାପୁରୁଷ ସ୍ୱାମୀ ବିବେକାନନ୍ଦଙ୍କ ବିଷୟରେ। ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ 1863 ମସିହା ଜାନୁଆରୀ 12 ତାରିଖରେ କଲିକତାର ଏକ ବଙ୍ଗାଳୀ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ବିଶ୍ୱନାଥ ଦତ୍ତ, ମାତାଙ୍କ ନାମ ଥିଲା ଭୁବନେଶ୍ୱରୀ ଦେବୀ। ସେ 8 ବର୍ଷ ବୟସରେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ମହାନଗର ନିଗମ ମେଟ୍ରୋପଲିଟାନ୍ ସ୍କୁଲରେ ନାମ ଲେଖାଇ ସେଠାରେ ସେ ପାଠ ପଢ଼ୁଥିଲେ। ସେ ବହୁତ ତାଙ୍କର ବିଚକ୍ଷଣ ବୁଦ୍ଧି ଥିଲା। ତାଙ୍କୁ ପିଲାଦିନେ ବିଲେ ବୋଲି ଡାକୁଥିଲେ ଆଉ ତାଙ୍କର ପ୍ରକୃତ ନାମ ଥିଲା ନରେନ୍ଦ୍ରନାଥ ଦତ୍ତ। ଆଜିର ଦିନକୁ ଜାତୀୟ ଯୁବ ଦିବସ ରୂପେ ପାଳନ କରାଯାଏ। ସେ ଆମମାନଙ୍କୁ କ'ଣ ଆହ୍ୱାନ ଦେଇଥିଲେ? ଆମ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ, ଉଠ, ଜାଗ୍ରତ ହୁଅ ଏବଂ ଲକ୍ଷ୍ୟ ପଥରେ ନ ପହଞ୍ଚିବା ପର୍ଯ୍ୟନ୍ତ ବିଶ୍ରାମ ନିଅ ନାହିଁ। ତୁମେମାନେ ବି ବଡ଼ ହେଲେ ଏଇଟି ମନେ ରଖିବ। ସେଇ ମହାପୁରୁଷ 1902 ଜୁଲାଇ 4 ତାରିଖରେ ମୃତ୍ୟୁବରଣ କରିଥିଲେ। ତାଙ୍କୁ ଆମେ ସମସ୍ତେ ମନେ ରଖିବା। କାହାକୁ? ସେଇ ଯୋଗ ଜନ୍ମା ମହାପୁରୁଷ ସ୍ୱାମୀ ବିବେକାନନ୍ଦଙ୍କୁ। ସୁନା ଭାଇ ଭଉଣୀ।